समय परिचालन ହେଉଛି ଏକ କୌଶଳ ଯାହା ଆପଣଙ୍କ କାର୍ଯ୍ୟକୁ ସଠିକ୍ ଭାବରେ ଯୋଜନା କରିବା ସହ ସମୟ ବାଣ୍ଟିବାରେ ସାହାଯ୍ୟ କରେ। ଏହା କାର୍ଯ୍ୟଦକ୍ଷତା ବଢ଼ାଏ, ଚାପ କମାଏ ଏବଂ ଲକ୍ଷ୍ୟ ହାସଲ କରିବାରେ ସାହାଯ୍ୟ କରେ। ଏଥିପାଇଁ ଏକ କାର୍ଯ୍ୟସୂଚୀ ତିଆରି କରିବା, କାର୍ଯ୍ୟକୁ ଗୁରୁତ୍ୱ ଦେବା ଏବଂ ବିଭିନ୍ନ ବିଷୟରେ ସନ୍ତୁଳନ ରଖିବା ଆବଶ୍ୟକ। ସମୟ ପରିଚାଳନା ହେଉଛି ଏକ ବିଭିନ୍ନ କାର୍ଯ୍ୟ ପାଇଁ ସମୟକୁ ବୁଦ୍ଧିମତ୍ତାର ସହିତ ଯୋଜନା ଏବଂ ଆୟୋଜନ କରିବା। କେଉଁ କାମଗୁଡ଼ିକ ଅଧିକ ଗୁରୁତ୍ୱପୂର୍ଣ୍ଣ ତାହା ଚିହ୍ନଟ କରନ୍ତୁ ଏବଂ ପ୍ରଥମେ ସେହିଗୁଡ଼ିକ କରନ୍ତୁ। କରିବାକୁ ଯାଉଥିବା କାର୍ଯ୍ୟଗୁଡ଼ିକର ଏକ ତାଲିକା କରନ୍ତୁ। ଦିନିକିଆ କାର୍ଯ୍ୟସୂଚୀ ତିଆରି କରନ୍ତୁ, ଯେଉଁଥିରେ ପାଠପଢ଼ା, ଖେଳ ଏବଂ ବିଶ୍ରାମ ପାଇଁ ସମୟ। ଅଳସୁଆ ହୋଇ କାର୍ଯ୍ୟକୁ ଘୁଞ୍ଚାଇବା ଅଭ୍ୟାସକୁ ପରିବାହ କରନ୍ତୁ। ନିଜ ମନ ଭିତରେ ସକାରାତ୍ମକ ପରିବର୍ତ୍ତନ ଆଣନ୍ତୁ। ଯାହା ଆମେ କରିପାରୁ ତାହା ଠିକ୍ ସମୟରେ କରିବାକୁ ପ୍ରୟାସ କର। ସଫଳ ଲୋକମାନେ ସେମାନଙ୍କ ସମୟକୁ ଅଧିକ ଭଲ ଭାବରେ ବ୍ୟବହାର କରନ୍ତି, ଯାହା ଫଳରେ ସେମାନଙ୍କୁ ସଫଳତା ମିଳିଥାଏ। ଯଦି ଆପଣ କାମ ଶେଷ କରିବା ପାଇଁ ସଠିକ୍ ସମୟରେ ଯୋଜନା କରନ୍ତି, ତେବେ କାମ ସହଜ ହୁଏ। ପ୍ରତ୍ୟେକ ସେକେଣ୍ଡ, ପ୍ରତ୍ୟେକ ମିନିଟ୍ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁକରି ଆମେ ସମୟର ସଠିକ୍ ଉପଯୋଗ କରିବା।